ଆସିଲା ବଡ଼ ଖବର। ବାବୁସାନ ଏବଂ ଶିବାନୀଙ୍କ ନୂଆ ଫିଲ୍ମ ପାଇଁ ବାହାରିଲେ ପଣ୍ଡିଚେରୀ। ଦେଖନ୍ତୁ ଏନେଇ କଣ କହିଲେ ବାବୁସାନ ମହାନ୍ତି। ଭିଡିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଡିଟେଲ୍ସରେ ଜାଣିପାରିବେ। ଭିଡିଓ ପସନ୍ଦ ଆସିଲେ ଭିଡିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଆଜିର ଭିଡିଓ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ, ସୂଚନା ଅନୁସାରେ ନୂଆ ଫିଲ୍ମ ପାଇଁ ଓଡ଼ିଶାର ସୁପରଷ୍ଟାର ବାବୁସାନ ଏବଂ ଓଡ଼ିଆ ସିନେ ଜଗତର ଚୁଲବୁଲି ନାୟିକା ଶିବାନୀ ପଣ୍ଡିଚେରୀ ଯାଇଛନ୍ତି। ହଁ ବନ୍ଧୁଗଣ, ଓଡ଼ିଶାର ଆଗଧାଡ଼ିର କଳାକାର ବାବୁସାନ ମହାନ୍ତିଙ୍କର ଦମନ ଫିଲ୍ମ ସୁପରହିଟ୍ ହେଲା ପରେ ତାଙ୍କ ଅଭିନେତ୍ରୀ ଆହୁରି ଭଲ ଭଲ ଫିଲ୍ମ ଆଗାମୀ ସମୟରେ ଦେଖିବାକୁ ମିଳିବ ବୋଲି ବହୁ ଦର୍ଶକ ଇଚ୍ଛା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ଆଗରେ ବାବୁସାନ ଫିଲ୍ମ ସମ୍ପର୍କିତ ନିଜସ୍ୱ କିଛି ପ୍ରତିକ୍ରିୟା ଦେଇଛନ୍ତି। ତେବେ ବାବୁସାନଙ୍କର କହିବା ଅନୁସାରେ ସେ ସବୁବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ବେଷ୍ଟ ଦେବା ପାଇଁ ଚାହିଁଥାନ୍ତି। ତେବେ ସେ ନିଜକୁ ହିରୋ ନ ଭାବି ଦର୍ଶକମାନଙ୍କୁ ହିରୋ ଭାବିଥାନ୍ତି। କାରଣ ସେ ଯେତେ ବି ଭଲ ଫିଲ୍ମ କରିଥାନ୍ତୁ, କିନ୍ତୁ ଯଦି ସେହି ଫିଲ୍ମକୁ ଦର୍ଶକମାନେ ଭଲ ପାଇବା ମିଳିପାରି ନାହିଁ, ତେବେ ସେ ଫିଲ୍ମ ହିଟ୍ ହୋଇପାରିବ ନାହିଁ। ତେବେ ଓଡ଼ିଶା ଦର୍ଶକଙ୍କର ଓଡ଼ିଆ ଫିଲ୍ମ ପ୍ରତି ସବୁବେଳେ ଭଲ ପାଇବା ରହୁ ବୋଲି ବାବୁସାନ ମହାନ୍ତି କହିଛନ୍ତି। ତେବେ ବାବୁସାନଙ୍କର ଆଗକୁ ଅନେକ ଗୁଡ଼ିଏ ଫିଲ୍ମ ଆସିବା ପାଇଁ ଯାଉଛି। ତେବେ ସେହି ଫିଲ୍ମ ଗୁଡ଼ିକ ବିଷୟରେ ବହୁତ କିଛି ତଥ୍ୟ ଏବଂ ବାବୁସାନଙ୍କ ମୁହଁରୁ ଶୁଣିବାକୁ ମିଳିପାରିଲା ନାହିଁ। ତେବେ ବାବୁସାନଙ୍କର କହିବା ଅନୁଯାୟୀ ସମୟ ଆସିଲେ ସେ ନିଶ୍ଚୟ ସବୁକିଛି ରିଭିଲ୍ କରିବେ ବୋଲି କହିଛନ୍ତି। ତାପରେ ବାବୁସାନଙ୍କର ଆଗାମୀ ସମୟରେ ବହୁତ ଭଲ ଏକ ଓଡ଼ିଆ ଫିଲ୍ମ ଆସିବା ପାଇଁ ଯାଉଛି, ଯେଉଁଥିରେ ବାବୁସାନଙ୍କର ନାୟିକା ରୂପେ ସୁନ୍ଦରୀ ଅଭିନେତ୍ରୀ ଶିବାନୀଙ୍କୁ ଦେଖିବାକୁ ମିଳିବ। ତେବେ ଭୁବନେଶ୍ୱର, ବାରିପଦା ଏବଂ ପଣ୍ଡିଚେରୀ ଭଳି ବହୁତ କିଛି ଜାଗାରେ ଫିଲ୍ମ ସୁଟିଂ ହେବା ପାଇଁ ଯାଉଛି। ତେବେ ବାବୁସାନ ମିଡିଆ ଆଗରେ ଏପରି କିଛି କହିଛନ୍ତି ଯାହା ମଧ୍ୟ ଶୁଣିବାକୁ ମିଳିଛି, ଯେଉଁଥିରେ ବାବୁସାନ କହିଛନ୍ତି ସିନେ ଜଗତର ସେ ନିଜର ପରିଶ୍ରମ ସବୁବେଳେ ଜାରି ରଖିଛନ୍ତି। ଭିଡିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବାକୁ ରହୁଛି। ନମସ୍କାର।